ବିଜୁ ଜନତା ଦଳର ଏହା ଏକ ଗତାନୁଗତିକ ଆଜି ଆମମାନଙ୍କର ପ୍ରିୟ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ମୁଁ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ। ତେଣୁ ଏ ଯୋଜନା ମାଧ୍ୟମରେ ଏ ପଦଯାତ୍ରା ମାଧ୍ୟମରେ ସରକାରଙ୍କର ଜନହିତକର ଲୋକହିତକର କାର୍ଯ୍ୟକ୍ରମ ଗୁଡ଼ିକୁ ପହଞ୍ଚାଇବାର ତାଙ୍କୁ ସଚେତନ କରିବାର ଉଦ୍ଦେଶ୍ୟରେ ପଦଯାତ୍ରା କରାହେଉଛି ଏବଂ ଯେବେଠୁ ବିଜୁ ଜନତା ଦଳ ଆରମ୍ଭ ହେଲା ସେବେଠାରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ୟାର ଆଜି ସମସ୍ତେ ଏଠି ସାମିଲ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଚେତନ କରିବା ଏହି କାର୍ଯ୍ୟକ୍ରମକୁ ପ୍ରତି ବର୍ଷ ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ଧାରା ଚାଲୁ ରହିଛି ସେ ବିକଶିତ କାର୍ଯ୍ୟ ବିଷୟରେ ଆମେ ଜନସାଧାରଣଙ୍କୁ ଆହୁରି ସଚେତନ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଏଇଟା ନୂତନ ନୁହେଁ, ମୋ ଦଳ ଗ୍ରହଣ କରୁଛି ଆମର କିନ୍ତୁ ବିଜୁ ଜନତା ଦଳ ଏ ହେଉଛି ଧାରାବାହିକ କାର୍ଯ୍ୟ।